ଇସ୍ରାଏଲକୁ ମାନ୍ୟତା ଦେବା ପାଇଁ ଆମେରିକା କ'ଣ ସତରେ ପୁରା ମୁସଲିମ ଦୁନିଆକୁ ଚାପରେ ପକାଉଛି? ଅନେକ ମୁସଲିମ ଦେଶ ଏବେ ବି ଇସ୍ରାଏଲକୁ ଏକ ଦେଶ ବୋଲି ସ୍ୱୀକାର କରନ୍ତି ନାହିଁ। ଆପଣ ଜାଣନ୍ତି, ପାକିସ୍ତାନ ପାସପୋର୍ଟରେ ବି ଲେଖା ଥାଏ, ଏଇ ପାସପୋର୍ଟ ସବୁ ଦେଶ ପାଇଁ ବୈଧ, କେବଳ ଇସ୍ରାଏଲ ଛଡ଼ା। କିନ୍ତୁ ଆବ୍ରାହମ ଆକର୍ଡ ମାଧ୍ୟମରେ ଆମେରିକା ଏହି ପରିସ୍ଥିତିକୁ ବଦଳାଇବାକୁ ଚାହୁଁଛି। ଅନେକଙ୍କ କହିବା କଥା, ପାକିସ୍ତାନ ଭଳି ଦେଶରେ ସରକାର ବଦଳାଇବାରେ ମଧ୍ୟ ଆମେରିକାର ଚାପ ରହିଛି, ଯାହାଫଳରେ ସେମାନେ ଇସ୍ରାଏଲକୁ ମାନ୍ୟତା ଦିଅନ୍ତି। ଏହି ଖେଳ କେବଳ କୂଟନୀତିଜ୍ଞ ନୁହେଁ, ଏହା ହରମୁଜ ଜଳପଥ ପର୍ଯ୍ୟନ୍ତ ବିସ୍ତାରିତ। ଇସ୍ରାଏଲ କାହିଁକି ଏହି ଜଳପଥକୁ ନିୟନ୍ତ୍ରଣ କରିବାକୁ ଚାହୁଁଛି, ତାହା ବିଶ୍ୱ ଅର୍ଥନୀତି ପାଇଁ ମଧ୍ୟ ଏକ ବଡ଼ ପ୍ରଶ୍ନ। କ'ଣ ସାଉଦି ଆରବ ଓ ପାକିସ୍ତାନ ଏହି ଚାପ ଆଗରେ ମୁଣ୍ଡ ନୁଆଇବେ? ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାନ୍ତୁ। ଏମିତି ଇଣ୍ଟରନ୍ୟାସନାଲ ପଲିଟିକ୍ସ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।